ରାଜ୍ୟର ପୁରାତନ ଶିଳ୍ପନଗରୀ ଚୌଦ୍ୱାରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ ଆମ ଗାଁ ଶଙ୍କରପୁର। ଆମ ଗାଁ ଖୁବ୍ ସୁନ୍ଦର। ଗାଁର ପଶ୍ଚିମରେ ସବୁଜିମା ଭରା ଘଞ୍ଚ ଜଙ୍ଗଲ, ପୂର୍ବରେ ଦିଗନ୍ତ ବିସ୍ତାରୀ ଧାନ କ୍ଷେତ ଆଉ ଉତ୍ତର ଦିଗରେ ପ୍ରାଚୀର ସଦୃଶ ଦଣ୍ଡାୟମାନ ଆକାଶ ଛୁଆଁ ପାହାଡ଼ ପର୍ବତ। ଅନ୍ୟପକ୍ଷରେ ଆମ ଗାଁରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର। ଗାଁର ପ୍ରତି ସାହି ଓ ଗଳିକନ୍ଦିରେ ଦେଖିବାକୁ ମିଳେ ଦେବାଦେବୀଙ୍କ ପୀଠ ସବୁ। ତେଣୁ ଆମ ଗାଁକୁ ମନ୍ଦିର ମାଳିନୀ ଶଙ୍କରପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁର ଆରମ୍ଭରେ ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଶଙ୍କରେଶ୍ୱରଙ୍କ ମନ୍ଦିର। ପ୍ରଭୁଙ୍କ ନାମାନୁସାରେ ଆମ ଗାଁର ନାମ ହୋଇଛି ଶଙ୍କରପୁର। ଗାଁ ମଝିରେ ମଠ ପଡ଼ିଆ, ସେଇଠି ରହିଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ପ୍ରଭୁ ହେଉଛନ୍ତି ଆମ ଗାଁର ମାର୍ଫତଦାର। ସେଇ ମଠ ପଡ଼ିଆରେ ରହିଛି ମା ମଙ୍ଗଳାଙ୍କ ସୁନ୍ଦର ମନ୍ଦିରଟିଏ। ଆମ ଗାଁର ଜଗନ୍ନାଥ ମନ୍ଦିର ବେଶ୍ ପୁରୁଣା। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଦାରୁରୂପୀ ଚକ୍ର ସୁଦର୍ଶନ ପୂଜା ପାଆନ୍ତି। ଅପୂଜା ପାର୍ବତୀ ଭାବରେ ଖ୍ୟାତ ଗାଁର ସବୁଠୁ ପ୍ରାଚୀନ ଦେବୀପୀଠରେ ପ୍ରତିଷ୍ଠିତ ମୂର୍ତ୍ତିଙ୍କୁ କିଏ କେବେ ଗଢ଼ିଥିଲା କାହାକୁ ଜଣା ନାହିଁ। ମା ତାରିଣୀ ଦୁଃଖ ହାରିଣୀ ସେ। ତାଙ୍କର ଏକ ସୁନ୍ଦର ପୂଜାପୀଠ ରହିଛି ଆମ ଗାଁରେ, ଯେଉଁଠି କିଛି କ୍ଷଣ ବସିଗଲେ ମନରୁ ସବୁ ଅବସାଦ ଦୂରେଇ ଯାଏ। ଆମ ଗାଁର ଉତ୍ତର ଦିଗରେ ରହିଛି ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର। ମନ୍ଦିରରେ ପୂଜିତ ହନୁମାନଙ୍କ ଦଣ୍ଡାୟମାନ ମୂର୍ତ୍ତିଟି ଖୁବ୍ ସୁନ୍ଦର। ହନୁମାନ ମନ୍ଦିରର ଅନତି ଦୂରରେ ଏକ ଛୋଟ ମନ୍ଦିରରେ ପୂଜା ପାଆନ୍ତି ଗ୍ରହରାଜ ଶନିଦେବ। ଆମ ଗାଁର ଗ୍ରାମଦେବତୀ ମା ଜାଗୁଳେଇ। ମାଙ୍କ ମନ୍ଦିରଟି ଛୋଟ ହେଲେ ମଧ୍ୟ ଖୁବ୍ ସୁନ୍ଦର। ଜାଗୁଳେଇ ମନ୍ଦିରର ଅନତି ଦୂରରେ ପୂଜା ପାଆନ୍ତି ମା ଶାରଳା। ମା ଗାଁର ବିଦ୍ୟାର୍ଥୀମାନଙ୍କର ଆରାଧ୍ୟା। ଆମ ଗାଁରେ ରହିଛି ଆଉ ଏକ ଦେବୀପୀଠ। ପୀଠର ଅଧିଷ୍ଠାତ୍ରୀ ଦେବୀ ହେଲେ କନ୍ଦିଆଙ୍କ ବୁଢ଼ୀ। ବିଶ୍ୱ ବ୍ରହ୍ମାଣ୍ଡର ଆଦିଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତ୍ରିନାଥ ଗୋସେଇଁ ଭାବରେ ଖ୍ୟାତ। ସେଇ ତ୍ରିନାଥ ଗୋସେଇଁଙ୍କ ମନ୍ଦିର ମଧ୍ୟ ରହିଛି ଆମ ଗାଁରେ। ଏତେ ସବୁ ଦେବୀପୀଠ ଓ ଦେବାଳୟ ଗୁଡ଼ିକ ଯୋଗୁଁ ଆମ ଗାଁର ଆଧ୍ୟାତ୍ମିକ ପରିବେଶ ଖୁବ୍ ସୁନ୍ଦର ଓ ଆମ ଗାଁକୁ ଲୋକେ କୁହନ୍ତି ମନ୍ଦିର ମାଳିନୀ ଶଙ୍କରପୁର, ଯାହାକି ଏକ ନିଆରା ଓ ସୁନ୍ଦର ଗାଁ।